ଆଜି ସକାଳେ ଯେଉଁ 10:00ରେ ତାର ଆକ୍ସିଡେଣ୍ଟ ହେଇଛି ତ ବହୁତ ସିରିୟସ୍ ସେ ଅଛି କଟକରେ ଅଛି ତ ତାର କ୍ଷତିପୂରଣ ତାର ଦରକାର ସେ ଚିକିତ୍ସାର ଯେତେ ବି ଖର୍ଚ୍ଚ ହେବ ତାକୁ ଦରକାର ସେମାନେ ଭଲ ହେବା ଯାଏଁକେ ଆମର ଷ୍ଟାଫିକ୍ ନିୟମ ସେଠି ଦରକାର ଆଉ ଆମର ହମ୍ପସ ଦରକାର ବୋର୍ଡ଼ ଦରକାର ଯେମିତି ଲେଖା ହେଉଛି ଏଠି ଭୁବନେଶ୍ୱରରୁ ଏତିକି ବାଟ ଗଲେ ହଁ ସାଇନ୍ବୋର୍ଡ଼ ଦରକାର ନିଷ୍ପତ୍ତି ନିଆଗଲା ଯେ ଆମେ କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠାରେ ଉପସ୍ଥିତ ଥିବା ବିଡ଼ିଓଙ୍କୁ ଆମେ ଆମର ସମସ୍ତ ପ୍ରକାର ଦାବି ଯାହା ଥିଲା ଆମେ ଦାବି ଥିଲା ଆମର କଲେଜ ସମ୍ମୁଖ କଲେଜ ସମ୍ମୁଖରେ ଆମେ ଆମ ସ୍ପିଡ଼ ବ୍ରେକର୍ ରଖିବା ପାଇଁ ଆମେ ଦାବି ଦେଇଛୁ ଏବଂ ଆମର ଇଏ ବୋର୍ଡ଼ ମାରିବା ପାଇଁ ଯେହେତୁ ଆଗରେ କଲେଜ ଅଛି ବୋଲି ଗୋଟେ ସିମ୍ବଲ ହିସାବରେ ଗୋଟେ ବୋର୍ଡ଼ ମାରିବା ପାଇଁ ଆମେ ଦାବିପତ୍ର ଦେଇଛୁ ଏବଂ ଆଉ ଆମ ପେଟ୍ରୋଲିଂ ପାଇଁ କଲେଜ ସମ୍ମୁଖରେ ପେଟ୍ରୋଲିଂ ପାଇଁ ଆମେ ଦାବିପତ୍ର ଦେଇଛୁ ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଆମର ବୋର୍ଡ଼ ଲାଗିବ ଏବଂ ଯେଉଁ ହମ୍ପସ ସ୍ପିଡ଼ ବ୍ରେକର୍ କଥା ଆସିଗଲେ ସନ୍ଧ୍ୟା ସୁଦ୍ଧା ଏକ ମାନେ ଇମିଡ଼ିଏଟ୍ ଗୋଟେ କମିଟି ଗଠନ କରିକି ସେ ହାଇୱେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇକି ଆମ କଲେଜରେ କାଲି ସୁଦ୍ଧା ଆମର ଇଏ ରଖିବେ ସ୍ପିଡ଼ ବ୍ରେକର୍ ନିର୍ମାଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇ ହିସାବରେ ଆମେ ଏଠାରେ ଷ୍ଟ୍ରାଇକ୍ ଆପଣ ଆମେ ପୁଣି ବସିବୁ ଆମେ ପୁଣି ଦାବି କରିବୁ ଜୟ ଜଗନ୍ନାଥ।